तीस तारीख पौराध्यक्ष घर आगे गुले फुटिला पुलिस जानिला नो एक्शन निष्क्रिय पुलिस एप्रिल 9 तारीख पौराध्यक्ष जयंती पात्र घर गेट ऊपर को बोमा माड़ थाना रे एतला हला हेले होइना ही गिरफ्तारी बोमा माड़ गुड़ी फुटाइबा घटन रे केबे हेबो एक्शन जवाब रखिबे कि ढेंकानाल एसपी पुलिस चुप रहिबा पछरे रहिछे कि आउ कहार चाप ढेंकानाल पुलिस को देखो जो ସେମାନେ ସରକାରୀ ଦଳର ଚାପରେ ଏବେ ବି ଚାପ ଅଛି ତାଙ୍କର ଯେଉଁମାନେ ଆସାମୀ ଘଟଣାଟା ବର୍ତ୍ତମାନ ଓଡ଼ିଶାରେ ବହୁଚର୍ଚ୍ଚିତ ବିଷୟ ଆସାମୀମାନଙ୍କୁ ବଞ୍ଚାଇବା ପାଇଁ ଏମଏଲଏଙ୍କ ଠୁ ଆରମ୍ଭ କରି ତାଙ୍କର ଉପର ସ୍ତରର ବଡ଼ ବଡ଼ ନେତା ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରୁଛନ୍ତି ପୋଲିସକୁ ବାଧ୍ୟ କରୁଛନ୍ତି ପୋଲିସ ମଧ୍ୟ ତାଙ୍କ ଯୋଜନାରେ ମନ୍ତ୍ରୀଙ୍କ ଚାପରେ ଏମଏଲଏଙ୍କ ଚାପରେ ଆସାମୀମାନଙ୍କୁ ଖସାଇ ଦେବା ପାଇଁ ଚାହୁଁଛନ୍ତି ଗାଳି ଗୁଲଜ ଫାଙ୍କା ଗୁଳି ଚାଳନା ବୋମା ମାଡ଼ ଏହି ତିନୋଟି ଘଟଣାରେ କାହିଁକି ହୋଇନାହିଁ ଗିରଫଦାରୀ ବିଶ୍ୱଜିତ ବେହେରା ଟିଟୁ ସାହୁ ଏବଂ ବଳି ଏହି ଘଟଣାରେ ଅଭିଯୁକ୍ତ ଥିଲେ ବି ଏକ ଗଣ୍ଡଗୋଳ ମାମଲାରେ ବିଶ୍ୱଜିତ ବେହେରା ଟିଟୁ ସାହୁଙ୍କୁ ଗିରଫ କରି କାମ ସାରିଦେଇଛି ପୋଲିସ ଗାଳି ଗୁଲଜ ଫାଙ୍କା ଗୁଳି ଚାଳନା ବୋମା ମାଡ଼ ଘଟଣାରେ କାହିଁକି ଏମାନଙ୍କୁ ଗିରଫ କରାଯାଉନାହିଁ ବଳି ଏବେ ବି ଫେରା ବଳି କେଉଁଠି ଲୁଚିଛି ନା ବଳିକୁ ଲୁଚାଇ ଦିଆଯାଇଛି ଉତ୍ତର ରଖିବେ କି ଢେଙ୍କାନାଳ ଏସ୍ପି କେବଳ ଏତିକି ନା ଆହୁରି ଅଛନ୍ତି କେବେ ଧରାପଡ଼ିବ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଅଛନ୍ତି ଏଠି ଅରାଜକତା ସୃଷ୍ଟି କରୁଛନ୍ତି ଆଣ୍ଟି ସୋସିଆଲ ତାଙ୍କ ସହିତ ବ୍ୟାପକ ସମ୍ପର୍କ ଅଛି ଏବଂ ପ୍ରଶାସନ କଥାରେ ଚାଲିଛି ପୋଲିସ ପୋଲିସ ବର୍ତ୍ତମାନ କେବଳ ସରକାରଙ୍କ ହିତ ଦୃଷ୍ଟିରୁ କାମ କରୁଛି ଆମକୁ କିଛି ଏପର୍ଯ୍ୟନ୍ତ ବତେଇ ନାହାନ୍ତି ପୋଲିସ କିଛି ନାହିଁ ମୁଁ ଖାଲି ଶୁଣିବାକୁ ପାଉଛି ଯେ ସେମାନେ ଚେୟାରମ୍ୟାନ ପରାଧ୍ୟକ୍ଷ ଯେଉଁ ଦେଇଛନ୍ତି ଏଫଆଇଆର ଏତଲା ଦେଇଛନ୍ତି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କ ସହ କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା ବ୍ୟକ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ ଯେ ଭୟ ଓ ଆତଙ୍କରାଜ୍ୟ ସୃଷ୍ଟି କରି ବିଜେପି ନେତାଙ୍କ ସ୍ୱରକୁ ଦବା ଯାଇପାରିବ ନାହିଁ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କେବଳ ମୋ ପାଇଁ ନୁହେଁ ବରଂ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ପାଇଁ ଚିନ୍ତାର ବିଷୟ ପ୍ରାକ୍ ଏବଂ ପରବର୍ତ୍ତୀ ନିର୍ବାଚନୀ ହିଂସା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି ଭାରତୀୟ ଜନତା ପାର୍ଟିର ଗୋଟେ ପୌରାଧ୍ୟକ୍ଷ ଯିଏ ଜଣେ ମହିଳା ତାଙ୍କ ଘର ଉପରେ ବୋମା ମାଡ଼ କରିବା ଏବଂ ତାଙ୍କୁ ଧମକ ଦେବା କି ଜୀବନରୁ ମାରିଦେବା ଇଏ ରାଜ୍ୟ ସରକାରଙ୍କର ବା ଏ ଅଞ୍ଚଳର ବିଜୁ ଜନତା ଦଳର ଗୋଟେ ଅସୁଆ ଭାବର ପରିଦର୍ଶନ ଆମେ ଯେତେବେଳେ ଭଉଣୀ ସହିତ ଜୟନ୍ତୀ ପାତ୍ରଙ୍କ ସହିତ କଥା ହଉଥିଲୁ ଯେ ଏଠି ପରଦୀକ୍ଷା ନୂଆ ଜିତିଛନ୍ତି ସିଏ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିର କାଗଜ କଲମ ବି ସଳଖିକି ଧରିନାହାନ୍ତି ତାହେଲେ ଏତେ ଭୟ କ'ଣ ପାଇଁ ଶନିବାର ବିଳମ୍ବିତ ରାତିରେ ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ଘର ଗେଟ୍ ଉପରକୁ ବୋମା ପକାଇଥିଲେ ଦୁର୍ବୃତ୍ତ ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି ବୋମା ଫୁଟିବା ଦ୍ୱାରା ଘରର ଗେଟ୍ ଗାଡ଼ି ଓ ଆସବାବପତ୍ର କ୍ଷତିଗ୍ରସ୍ତ ହୋଇଥିଲା ପୂର୍ବରୁ ମଧ୍ୟ ଗତ 30 ତାରିଖରେ ପୌରାଧ୍ୟକ୍ଷଙ୍କ ଘର ବାହାରେ 5 ରାଉଣ୍ଡ ଫାଙ୍କା ଗୁଳିଚାଳନା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ କିଛି ଦୁର୍ବୃତ୍ତ ହେଲେ ଏହି ଘଟଣାରେ ପୋଲିସର କାହିଁକି ହାତ ଖାଲି କାହିଁକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିପାରୁନି ପୋଲିସ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍